ହେଉଛି ଆମ ପଡ଼ୋଶୀ ଦେଶ ପାକିସ୍ତାନର। ଆପଣମାନେ ଶୁଣିଥିବେ ଜୀବନ୍ତ ମଣିଷ ସାଙ୍ଗରେ ବଳାତ୍କାର ହେବା କଥା, ହେଲେ କେବେ ଶୁଣିଛନ୍ତି ମଲା ମଣିଷ ସାଙ୍ଗରେ ବଳାତ୍କାର ହେବା କଥା? ଏଭଳି ଅପରାଧ କରିଥିବା ପାକିସ୍ତାନୀ ଦରିନ୍ଦାର ନାଁ ହେଲା ମହମ୍ମଦ ରିଆଜ। ପାକିସ୍ତାନର ପାପୋଶନଗର କବରସ୍ଥାନରେ ଦିନେ ମହମ୍ମଦ ରିଆଜ ଗୋଟିଏ ଝିଅର କବରକୁ ଖୋଳି ସେ ମୃତ ଝିଅ ସାଙ୍ଗରେ ବଳାତ୍କାର କଲାବେଳେ କିଛି ଲୋକ ମହମ୍ମଦ ରିଆଜକୁ ଦେଖିଦେଇଥିଲେ ଓ ତାକୁ ଧରି ପୋଲିସକୁ ଦେଇଥିଲେ। ପୋଲିସ ମହମ୍ମଦ ରିଆଜକୁ ମାଡ଼ ମାରି ପଚାରିବାରୁ ମହମ୍ମଦ ରିଆଜ ଯେଉଁ କଥା କହିଥିଲା, ପୋଲିସ ବି ଏକଥା ଶୁଣି ତାଟକା ହୋଇଯାଇଥିଲା। ଆଗକୁ କ'ଣ ହେଲା ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ। ରିଆଜ ପୋଲିସକୁ କହିବାକୁ ଲାଗିଲା, ଦିନେ ପାପୋଶନଗର କବରସ୍ଥାନକୁ ଗୋଟିଏ ମୃତ ଝିଅର ଦେହ ଆସିଥାଏ। ରିଆଜ ସେ କବରସ୍ଥାନରେ ପାଣି ଦେବା କାମ କରୁଥାଏ। ରିଆଜ ସେ ଝିଅର ମୃତଦେହ ଦେଖି ତା ଉପରେ ପାପ ନଜର ପକାଇଥିଲା। ରିଆଜ ଖାଲି ଭାବୁଥାଏ କେତେବେଳେ ରାତି ହେବ। ରାତି ହୋଇଗଲା ଏବଂ ରିଆଜ ଗୋଟିଏ କୋଦାଳ ନେଇ ସେ ଝିଅର କବର ପାଖରେ ପହଞ୍ଚିଲା ଓ କବରକୁ ଖୋଳି ସେ ମୃତ ଝିଅ ସାଙ୍ଗରେ ବଳାତ୍କାର କରିବାକୁ ଲାଗିଲା। ରିଆଜର ମନ ଭରିଯିବା ପରେ ପୁଣି ସେ କବରକୁ ବନ୍ଦ କରି ସେ ମାଟିରେ ବନ୍ଦ କରିଦେଇଥିଲା। ଏ କାମ ରିଆଜ ଥରେ ନୁହେଁ, ସେ 48ରୁ 50 ଥର ଏ କାମ କରିଛି। ମହମ୍ମଦ ରିଆଜ କେଉଁଠୁ ପାଉଥିଲା ମୃତଦେହ ଏବଂ ସେ କେମିତି କରିଥିଲା ବଳାତ୍କାର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ। ମହମ୍ମଦ ରିଆଜ କେମିତି ଏ ପ୍ରକାର ଅପରାଧ କରିବାକୁ ଶିଖିଲା? 2011ରେ ଧରାପଡ଼ିଥିବା ମହମ୍ମଦ ରିଆଜ କହିଥିଲା ଏ ଅପରାଧ ସେ 8 ବର୍ଷ ହେଲା କରିଆସୁଛି। ତାପରେ ପୋଲିସ ଅଫିସର ପଚାରିଲେ, ତୁ ଏ କାମ ଏକୁଟିଆ କରୁଥିଲୁ ନା ଆଉ କିଏ ତୋ ସାଙ୍ଗରେ ଥିଲେ? ତାପରେ ମହମ୍ମଦ ରିଆଜ କହିଲା, ନା ମୁଁ ଏକା ନୁହେଁ, ମୋ ସାଙ୍ଗ ବଜିରା ମଧ୍ୟ ଏମିତି କରେ। ଏସବୁ କରିବା ବଜିରା ହିଁ ମୋତେ ଶିଖାଇଥିଲା। ବଜିରା ହିଁ କହି ମୋତେ ସେ କବରସ୍ଥାନରେ କାମ ଠିକ୍ କରିଦେଇଥିଲା। ପୁଣି ପୋଲିସ ବାବୁ ପଚାରିଲେ, ବଜିରା ଏମିତି କରୁଛି ବୋଲି ତୁ କେମିତି ଜାଣିଲୁ? ମହମ୍ମଦ ରିଆଜ କହିଲା, ପାପୋଶନଗର କବରସ୍ଥାନକୁ ଗୋଟିଏ ମୃତଦେହ ଦିନେ ଆସିଥାଏ। ସେ ମୃତଦେହ ଗୋଟେ ଝିଅର ଥାଏ। ବଜିରା ସେ ମୃତଦେହ ପାଇଁ କବର ଖୋଳୁଥାଏ। ବଜିରାର ନଜର ସେ ଝିଅର ମୃତଦେହ ଉପରେ ଥାଏ। ଏସବୁ ଦେଖି ରିଆଜକୁ ଟିକେ ଅଜବ ଲାଗୁଥାଏ। ପୁଣି ରିଆଜକୁ ପୋଲିସ ପଚାରିଲେ, ତାପରେ କ'ଣ ହେଲା? ରିଆଜ କହିଲା, ସେଦିନ ରାତିରେ ଆମେ 2 ଜଣ ଖାଇକରି ଶୋଇଥାଉ। ବଜିରା ହଠାତ୍ ଉଠିଲା ଏବଂ ଘର କବାଟ ଖୋଲି ଏତିକିରେ ମୋ ନିଦ ଭାଙ୍ଗିଗଲା। ତାପରେ ମୁଁ ବାହାରକୁ ଯାଇ ଦେଖେ ତ ବଜିରା ସେ ଝିଅର କବରକୁ ଖୋଳି କବର ଭିତରେ ହିଁ ତା ସାଙ୍ଗରେ ଖରାପ କାମ କରିଥିଲା। ମୁଁ ତାକୁ ଦେଖି ପଚାରିଥିଲି, ତୁ ବଜିରା ଏ କ'ଣ କରୁଛୁ? ବଜିରା ମୋତେ କହିଥିଲା, ରିଆଜ ଏମିତି ମୃତ ଝିଅମାନଙ୍କ ସହିତ ସେକ୍ସ କରିବା ବହୁତ ମଜା। ତାପରେ ବଜିରା ମୋତେ କହିଥିଲା, ଆଉ ନୂଆ ମୃତଦେହ ଆସୁ ରିଆଜ ତୁ ମଜା ନେବୁ। ଠିକ୍ 2 ଦିନ ପରେ ଗୋଟେ ମୃତଦେହ ଝିଅର ଶବ ଆସିଲା ଏବଂ ମୃତଦେହକୁ କବର ଦେଇ ଘର ଲୋକମାନେ ଚାଲିଗଲେ। ଠିକ୍ ସେଇ ଦିନ ରାତିରେ ବଜିରା ମୋତେ ଡାକି ନେଇ ସେ କବର କତିକି ଗଲା ଓ କବର ଖୋଳି ସେ ମୃତଦେହ ସାଙ୍ଗରେ ବଜିରା ଖରାପ କାମ କରିବାକୁ ଲାଗିଲା। ତାପରେ ବଜିରା ମୋତେ କହିଥିଲା, ତୁ ଯା, ତୁ ଏଥର ଯାଇ ସେ ଝିଅ ସାଙ୍ଗରେ ଖରାପ କାମ କର। ମଧ୍ୟ ସେୟା କରିଥିଲି। ତାପରେ ମୋତେ ବହୁତ ମଜା ଲାଗିଥିଲା। ପୁଣି ପୋଲିସ ବାବୁ ପଚାରିଲେ, ତମେ 2 ଜଣ ଏମିତି କେତେ ଥର କରିଛ? ରିଆଜ କହିଲା, 40ରୁ 50 ଥର। ପୋଲିସ ପୁଣି ପଚାରିଲେ, ତମେ କ'ଣ ପାପୋଶନଗର କବରସ୍ଥାନରେ ଏଭଳି କର ନା ତମେ ଆଉ କେଉଁଠି ଏମିତି କରିଛ? ମହମ୍ମଦ ରିଆଜ କହିଲା, ମୁଁ ମୋ ଗାଁକୁ ବୁଲିବାକୁ ଯାଇଥାଏ। ଠିକ୍ ସେଇଦିନ ଆମ ଗାଁରେ ଗୋଟେ ଝିଅର ମୃତ୍ୟୁ ହୋଇଥିଲା। ତାକୁ କବର ଦିଆଗଲା। ମୁଁ ରାତିରେ ଯାଇ ସେ କବର ଖୋଳିଲା ବେଳକୁ କିଏ ଜଣେ ଯେମିତି କବରସ୍ଥାନକୁ ଆସିଲା ଭଳିଆ ଆବାଜ ହେଲା। ତାପରେ ମୁଁ ସେଠାରୁ ପଳାଇ ଆସିଲି। ପୁଣି ମହମ୍ମଦ ରିଆଜ କହିଲା, ମୁଁ ଗାଁରୁ ଆସି ନିଜ କାମରେ ପାପୋଶନଗରରେ ଲାଗିଗଲି। ବଜିରା ଆଉ ମୁଁ ଅପେକ୍ଷା କରିଥାଉ କେବେ କୌଣସି ମୃତଦେହ ଆସିବ ବୋଲି। ହେଲେ ବହୁତ ଦିନ ବିତିଗଲା, କୌଣସି ମୃତଦେହ ଆସିଲା ନାହିଁ। ତାପରେ ବଜିରା ମୋତେ କହିଲା, ଆଉ ଗୋଟେ କବରସ୍ଥାନକୁ ଯାଇ ସେଠାରେ ଦେଖିବା। ଏଥିରେ ରିଆଜ ବହୁତ ଖୁସି ହେଇଗଲା ଓ ଆମେ 2 ଜଣ ଯାଇ ଆଉ ଗୋଟେ କବରସ୍ଥାନରେ ଦେଖିଲା ବେଳକୁ ଗୋଟେ 20 ବର୍ଷ ଝିଅର ମୃତ୍ୟୁ ହୋଇଛି। ତାକୁ କବର ଦେଇ ପରିବାର ଚାଲିଗଲେ। ଟିକେ ରାତି ଗଡ଼ିଯିବା ପରେ ଆମେ ବଜିରା ଆଉ ମୋ କାମ ଆରମ୍ଭ କରିଦେଇଥିଲୁ ଓ ଆମ ମନ ଭରିଯିବା ପରେ କବରକୁ ପୁଣି ମାଟି ଘୋଡ଼ାଇ ସେଠାରୁ ଆମେ ପଳାଇ ଆସିଲୁ। ତାପରେ ପୁଣି ପୋଲିସ ପଚାରିଲେ, ବଜିରା ଏବେ କେଉଁଠି ଅଛି ରିଆଜ?
ରିୟାଜ କହିଲା, ଅଧିକ ଡ୍ରଗ୍ସ ଖାଉଥିବାରୁ ସେ 2009ରେ ମରିଗଲା। ପୁଣି ପୋଲିସ ପଚାରିଲେ, ବଜିରା ମଲା ପରେ ତୁ ଆଉ ମୃତଦେହ ସହ ଆଉ ବଳାତ୍କାର କରିନାହୁଁ? ରିୟାଜ, ହଁ ମୁଁ କରିଛି। ବଜିରା ମଲା ପରେ ମୁଁ ଆଉ 2ଟି ମଲା ଝିଅ ସାଙ୍ଗରେ ବଳାତ୍କାର କରିଛି। ତାପରେ ପୋଲିସ ବାବୁ ଜୋରରେ ନିଶ୍ୱାସ ନେଇ କହିଲେ, ଆମେ ଆମ କାମ କରିଦେଇଛୁ, ଆଇନ ଏଥର ଯାହା କରିବ। ମହମ୍ମଦ ରିୟାଜ ସାଙ୍ଗରେ ଏଇଭଳି ଥିଲା ପାକିସ୍ତାନ ଦରିନ୍ଦାର କାହାଣୀ। ଏଭଳି ରିଅଲ୍ କ୍ରାଇମ୍ ଷ୍ଟୋରି ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ କମେଣ୍ଟ ଏବଂ ଲାଇକ୍ କରିବା କେବେ ବି ଭୁଲିବେ ନାହିଁ।